ସେମିତିଆ ହଁ ବା ଆଉ ଗୋଟେ ସେଇ କଂସାରେ ମାଲୋ ଦେଙ୍କ ଦେ पेस्टी बाबूले ବୁଝିପାରି ଯାଇଛି ନା ଆରେ ମଞ୍ଜି କୋଳଲା मजा से गंगल 3-4 टा କୋଉଟରେ ଦିଅ ଚାରିଟାକୁ ଦିଅ ଏଠି ଆଉ ତିନିଟା ଗାଡ଼ିଆ ବାଉ 10ଟା ଖଣ୍ଡେ ढाल कई मजे से देख चारि उचा अच्छे 10टा नु रही थो नहीं अच्छी बड़ा कथा ये तो सैला ये तो सरीगला ये बड़ा सैला ଆଉ କୋଉଠି ହବ ଇଏ ସରିଗଲା ଆରେ ଏଠି ପୁରା ଏଇଟା ଦିଆ ହବ ମଝିରେ କାଇଁ ଦେଲୁ ଥାକ ଦିଆ ହବ